କମ୍ ବୟସରେ ଚୁଟି ଆପଣଙ୍କର ଧଳା ହୋଇଯାଉଛି କି? ଏଥିପାଇଁ ଆପଣ ସବୁବେଳେ ଚିନ୍ତିତ ରହୁଛନ୍ତି? ତେବେ ଆପଣନ୍ତୁ ଏହି ଉପାୟ ଏବଂ ଏହି ସମସ୍ୟାରୁ ହୁଅନ୍ତୁ ଦୂର। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କେଶ ଝଡ଼ିବା ସମସ୍ୟା ଅଧିକାଂଶ ଲୋକଙ୍କୁ କଷ୍ଟ ଦେଇଥାଏ। ଯଦି ଆପଣଙ୍କର କେଶ ଧଳା ହୋଇଯାଉଛି, ଏହାକୁ ନେଇ ଚିନ୍ତିତ ଥାନ୍ତି, ତେବେ ଗୁଡ଼ ଓ ମେଥିକୁ ମିଶାଇ ଖାଆନ୍ତୁ। ସକାଳୁ ଉଠିବା ମାତ୍ରେ ଗୁଡ଼ ଓ ମେଥିକୁ ଏକାଠି ଖାଇବା ଦ୍ୱାରା ଧଳା କେଶର ସମସ୍ୟା ଦୂର ହୋଇଥାଏ। ସେହିଭଳି କେଶକୁ ଶକ୍ତିଶାଳୀ ଏବଂ ମଜବୁତ କରିବା ପାଇଁ ଗୁଡ଼ ଓ କଦଳୀ ଖାଇବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଧଳା କେଶର ସମସ୍ୟା ପାଇଁ ଏହା ହେଉଛି ଏକ ଉପଯୁକ୍ତ ଚିକିତ୍ସା। ତେବେ ସାଧାରଣତଃ ଶୀତ ଦିନେ କେଶ ଝଡ଼ିବା ସମସ୍ୟା ବଢ଼ିଯାଏ। ଯଦି ଆପଣଙ୍କର ଏହି ସମସ୍ୟା ରହିଛି ଏବଂ କେଶ ସମୟ ପୂର୍ବରୁ ଧଳା ଏବଂ ଦୁର୍ବଳ ହୋଇଯାଇଛି, ତେବେ ଏହି ପଦ୍ଧତିଟି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଗୁଡ଼ ସହିତ ମେଥି ମଞ୍ଜି ଖାଇବା ଦ୍ୱାରା କେଶ ଶକ୍ତିଶାଳୀ ହେବା ସହିତ ସାଇନିଂ ମଧ୍ୟ କରିଥାଏ। ସେହିଭଳି 2 ଚାମଚ ମେଥି ଦାନାକୁ ପାଣିରେ ପକାଇ ଫୁଟାଇ ନିଅନ୍ତୁ। ତାପରେ ଏହାକୁ ଥଣ୍ଡା କରିଦିଅନ୍ତୁ। ଏହି ପାଣିରେ ମୁଣ୍ଡ ଧୋଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ମେଥି ଦାନାକୁ ରାତି ସାରା ପାଣିରେ ଭିଜାଇ ରଖନ୍ତୁ ଏବଂ ଏହାର ପେଷ୍ଟକୁ ସକାଳେ କେଶରେ ଲଗାନ୍ତୁ। ଏହି 2ଟି ଉପାୟ ମାଧ୍ୟମରେ ମଧ୍ୟ ଆପଣ ଚୁଟି ବା କେଶ ସମସ୍ୟାକୁ ମଧ୍ୟ ଦୂରେଇ ପାରିବେ। ସେହିଭଳି ମେଥି ଦାନାକୁ ଗ୍ରାଇଣ୍ଡିଂ କରି ଏକ ପାଉଡର ପ୍ରସ୍ତୁତ କରନ୍ତୁ। ଏହି ପାଉଡରକୁ ନଡ଼ିଆ ତେଲ ସହିତ ମିଶାଇ କେଶର ମୂଳରେ ଲଗାନ୍ତୁ। ଏହାଦ୍ୱାରା ରୁପି ସମସ୍ୟାରୁ ମୁକ୍ତି ମିଳିବ ଏବଂ କେଶ ଝଡ଼ିବା ମଧ୍ୟ କମିଯିବ। ସେହିଭଳି ମେଥି ପାଉଡରରେ ଲେମ୍ବୁ ରସ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ କେଶର ମୂଳରେ ଲଗାନ୍ତୁ। ଏହା କେଶ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂର କରିବ। ତେବେ ମେଥିକୁ ବ୍ୟବହାର କରି ଆପଣ ବିଭିନ୍ନ ଉପାୟରେ ନିଜ ଚୁଟି ବା କେଶରେ ଥିବା ସମସ୍ୟାକୁ ଦୂର କରିପାରିବେ। ସାଧାରଣତଃ କେଶ ଧଳା ହୋଇଯାଏ ଶୀଘ୍ର, ସେଥିପାଇଁ ଆମେ ବହୁତ ଚିନ୍ତିତ ଥାଉ। ତେଣୁକରି ଆପଣଙ୍କର କେଶ ଯଦି ସମୟ ପୂର୍ବରୁ ଧଳା ହୋଇଯାଇଛି, ଧ୍ୟାନ ସହକାରେ ଏହି ଉପାୟଟିକୁ ଆପଣାନ୍ତୁ। ନିଶ୍ଚିନ୍ତ ଭାବରେ ଲାଭବାନ ହେବେ। ତେବେ ଆମେ କହିଥିବା ଏହି ଘରୋଇ ଉପଚାରକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କୁ ଏହା କେତେ ବେନିଫିଟ୍ ଦେଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ସହିତ ଯାହା ବି ଘରୋଇ ଉପଚାର ସେୟାର କରୁ, ତାହା ପ୍ରଥମେ ଆମେ ବ୍ୟବହାର କରୁ, ବେନିଫିଟ୍ ପାଇଲେ ହିଁ ଆପଣଙ୍କ ସହିତ ସେୟାର କରୁ। ଏହାକୁ ଆପଣ କିଭଳି ଭାବରେ ୟୁଜ୍ କରିବେ ବା ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।